ଲୋକଙ୍କ ସହ ଗୋଟିଏ ବର୍ଷ ଅର୍ଗସର ସାଟେଲାଇଟ୍ ଯାତ୍ରାକୁ ପୂରିଲା ବର୍ଷେ ସତ୍ୟର ସନ୍ଧାନରେ ଆଉ ସାଧାରଣ ଲୋକଙ୍କ ସାଥିରେ ରହିବାର ପ୍ରତିଶ୍ରୁତିକୁ ଆଗେଇ ନେଇଛି ଅର୍ଗସ ପ୍ରଥମ ଜନ୍ମ ବାର୍ଷିକୀର ଅବସର ଥିଲା ସୁଯୋଗ ଥିଲା ଅର୍ଗସ ଆଗ୍ରି ବିକାଶ 2022ରେ ମାନସ ମନ୍ଥନ କରିବାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାର ନିଜ ଅଭିଭାଷଣରେ ଅର୍ଗସର ଯାତ୍ରା ଓ ପ୍ରୟାସକୁ ପ୍ରଶଂସା କରିଥିଲେ ସେହିପରି ଚାଷୀଙ୍କ ଆୟ ବଢ଼ାଇବା ପାଇଁ ମୋଦି ସରକାର ବଦ୍ଧପରିକର ଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ କହିଥିଲେ ଆଠ ବର୍ଷ ତଳୁ ଆରମ୍ଭ ହୋଇଥିବା ଯୋଜନାର ଫଳ ଦେଶରେ ଆଜି ପ୍ରତିଫଳିତ ହେଉଛି ଭାରତ ସରକାର ନରେନ୍ଦ୍ର ମୋଦି ଜୀଙ୍କ ନେତୃତ୍ୱ ମେଁ କିସାନ କି ଆମଦାନୀ ବଢ଼ାନେ କେ ଲିଏ ପ୍ରତିବଦ୍ଧ ଥି ପ୍ରତିବଦ୍ଧ ହେ ଔର ଇସ୍ ନିମିତ୍ତ ପିଛଲେ ଆଠ ବର୍ଷୋ ମେଁ ଭାରତ ସରକାର ନେ ଅନେକ କାର୍ଯ୍ୟକ୍ରମ ସଞ୍ଚାଳିତ କିଏ ଜିନକା ପ୍ରତିଫଲ ଆଜ ମିଲନେ ଲଗା ହେ ଔର ଇସଲିଏ ହମ ଲୋଗୋ ନେ ଜୈବିକ ଖେତୀ କି ଓର କଦମ ବଢ଼ାଏ ଔର ମୁଝେ କହତେ ହୁଏ ପ୍ରସନ୍ନତା ହେ ଆଜ ଦେଶ ମେଁ ପରମ୍ପରାଗତ କୃଷି ଯୋଜନା କେ ମାଧ୍ୟମ ସେ ଜିନ କିସାନୋ କୋ ସହାୟତା ମିଲି ହେ ଉନ କିସାନୋ ନେ 38 लाख ହେକ୍ଟେୟର ଭୂମି ମେଁ ଜୈବିକ ଖେତୀ କରନା ପ୍ରାରମ୍ଭ କିଆ ହେ ଔର ଦେଶ କେ ଲିଏ ସୌଭାଗ୍ୟ କା ବିଷୟ ହେ କି ଜବ ଦେଶ କୋ ଏକ ନରେନ୍ଦ୍ର ମୋଦି ଜୀ କେ ରୂପ ମେଁ ସଶକ୍ତ ଦୃଢ଼ ସାହସୀ ଇମାନଦାର ଔର ଦୃଷ୍ଟିବାନ ନେତୃତ୍ୱ ପ୍ରାପ୍ତ ହୁଆ ହେ କାର୍ଯ୍ୟକ୍ରମର ପ୍ରଥମ ଆଲୋଚନା ଚକ୍ରରେ ଆମ ଦୈନନ୍ଦିନ ଜୀବନରେ ଜଣେ ଚାଷୀଙ୍କ ଅବଦାନ କଥା ମନେ ପକାଇ ଦେଇଥିଲେ ପଦ୍ମଶ୍ରୀ ସୁଶ୍ରୀ ସାବରମତୀ ଖାଦ୍ୟର ଅଙ୍କ ସହ ବୁଝାଇଥିଲେ ଚାଷର ମହତ୍ତ୍ୱ ଭାଗଚାଷୀଙ୍କ ଆଇନଗତ ଅଧିକାର କଥା ଉଠାଇଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ କିଶୋର ମହାପାତ୍ର ସେହିପରି ଆଇସିଏଆର୍ର ଡିଜି ତ୍ରିଲୋଚନ ମହାପାତ୍ର ଓଡ଼ିଶା ବିକଶିତ କରିଥିବା ନୂଆ ପ୍ରଜାତିର ବ୍ରିଡ୍ ଏବଂ ଏହାକୁ ନେଇ କିଭଳି ସଂରକ୍ଷଣ ସମ୍ବର୍ଦ୍ଧନ ଓ ଚାଷୀଙ୍କ ପାଇଁ ମାର୍କେଟ୍ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ ଭାଗ ଚାଷୀଙ୍କୁ ଆଇନଗତ ଅଧିକାର ଦେବା ପାଇଁ କୌଣସି ପ୍ରକାର ବହୁତ ସାରା ଆଲୋଚନା ହେଉଛି କିନ୍ତୁ ଆଲୋଚନାରେ ହିଁ ରହୁଛି 2016 ଭାରତ ସରକାର ଗୋଟିଏ ମଡେଲ ବିଲ୍ ସବୁ ରାଜ୍ୟମାନଙ୍କୁ ଦେଲେ ଆଡପ୍ଟ କରିବେ କାରଣ କୃଷିଟା ଗୋଟେ ଷ୍ଟେଟ୍ ସବଜେକ୍ଟ ସମସ୍ତେ ଆଇନ କରିବେ ସମସ୍ୟା କ'ଣ ହେଉଛି ଯଦି ଭାଗ ଚାଷୀ ଭାଗରେ ଚାଷ କଲା ଯଦି କ୍ରପ୍ ଫେଲିଅର୍ ହେଲା ତାକୁ କ'ଣ ଇନ୍ସୁରାନ୍ସ ବେନିଫିଟ୍ ମିଳିବ କିଛି ମିଳିବ ନାହିଁ ସେ ଯଦି ତାକୁ କୌଣସି ଇନଷ୍ଟିଚ୍ୟୁସନ୍ରେ ଲୋନ୍ ମିଳିବ ନାହିଁ ସେ ନନ୍ ଫର୍ମାଲ୍ ସୋର୍ସରୁ ଲୋନ୍ ନେବ ଏବଂ ଲୋନ୍ ଯଦି ରିପେମେଣ୍ଟ କରିପାରିବନି ୟୁ ନୋ କ'ଣ କନ୍ସିକ୍ୱେନ୍ସ ହେବ ଆପଣମାନେ ଜାଣିଛନ୍ତି ଆମ ପ୍ରଦେଶରେ ଆମେ 12 ନୂଆ ବ୍ରିଡ୍ ପଶୁପକ୍ଷୀର ନୂଆ ବ୍ରିଡ୍ ଆମେ ଆଇଡେଣ୍ଟିଫାଇ କରିଛୁ ଆହୁରି 5 ନୂଆ ବ୍ରିଡ୍ ଆଇଡେଣ୍ଟିଫିକେସନ୍ ଆଗକୁ ବଢ଼ୁଛନ୍ତି ସେ ବି ଚିହ୍ନିତ ହୋଇଯିବେ ଏବଂ ସାର୍ଟିଫିକେସନ୍ ହୋଇଯିବ ରେଜିଷ୍ଟ୍ରେସନ୍ ହୋଇଯିବ କିନ୍ତୁ ତାକୁ ଚିହ୍ନିବା ତ ଗୋଟାଏ କଥା କିନ୍ତୁ ତାକୁ ତାର ସଂରକ୍ଷଣ ସମ୍ବର୍ଦ୍ଧନ କରିବା ନିହାତି ଦରକାର ତାର ବ୍ରାଣ୍ଡିଂ କରିବା ନିହାତି ଦରକାର ବ୍ରାଣ୍ଡିଂ କରି ତା ପାଇଁ ମାର୍କେଟ୍ କ୍ରିଏଟ୍ କରିବା ନିହାତି ଦରକାର ଯଦି ଆମେ ମାର୍କେଟ୍ ସହିତ ଚାଷୀ ଭାଇମାନଙ୍କୁ ଯୋଡ଼ି ନ ପାରିବା ତାହେଲେ ଆମକୁ ଚାଷୀଙ୍କୁ ବିଶେଷ ରୂପେ ତାଙ୍କର ଆୟକୁ ଦୁଗୁଣା ତିନିଗୁଣା କରିପାରିବା ନାହିଁ ବର୍ଷକୁ ହେଲା 365 ଦିନରେ 1095 ମିଲ୍ ଆମେ ଖାଉଛେ ମୁଁ ଯଦି ଆଜି ଜାମା ପିନ୍ଧିଛି ମୁଁ ଯଦି ଆଜି ଖାଇକିରି ବଞ୍ଚିଛି ଆଜି ପର୍ଯ୍ୟନ୍ତ ଆପଣଙ୍କର ଆଉ ସବୁ ଯେତେ ରଙ୍ଗ ଢଙ୍ଗ କିଛି ଦରକାର ପଡ଼ିବନି ଯଦି ଖାଇବାକୁ ନ ମିଳିବ ଯେତେ ପାୱାରଫୁଲ୍ ହୋଇଥାନ୍ତୁ ଯେତେ ଧନୀ ହୋଇଥାନ୍ତୁ ସକାଳ ପାହିଲେ ଆପଣ ଅଡ଼ିଗାଡ଼ି ଖାଇବେନି ବ୍ରେକଫାଷ୍ଟରେ ଆପଣ ବ୍ୟାଙ୍କ ବାଲାନ୍ସ ଲଞ୍ଚରେ ଖାଇବେନି ଆଣ୍ଡ ମୋଷ୍ଟ ପ୍ରେସସ୍ ଜୁଏଲାରୀ ଖାଇବେନି ଡିନର୍ରେ ୟୁ ନିଡ୍ ଫୁଡ୍ ଆଲୋଚନା ପୂର୍ବରୁ ଅର୍ଗସର ଏକ୍ଜିକ୍ୟୁଟିଭ୍ ଏଡିଟର୍ ଦୁର୍ଗାଶିଷ ଅତିଥିଙ୍କୁ ସ୍ୱାଗତ କରିଥିଲେ ଅର୍ଗସର ମୁଖ୍ୟ ସମ୍ପାଦକ ସଞ୍ଜୟ ଜେନା ଅତିଥିଙ୍କୁ ସମ୍ବର୍ଦ୍ଧିତ କରିବା ସହ ଅର୍ଗସର ଗୋଟିଏ ବର୍ଷର ଯାତ୍ରା ସମ୍ପର୍କରେ କହିଥିଲେ ଏହାସହ ଓଡ଼ିଶାରେ ଚାଷୀଙ୍କ ସ୍ଥିତି ସମ୍ଭାବନା ଓ ସମସ୍ୟାର ପ୍ରସଙ୍ଗ ଉଠାଇଥିଲେ ଗୋଟିଏ ବର୍ଷର ଜର୍ନି ସରିଛି ଡେମୋକ୍ରାସିର ଯାତ୍ରା ଡେଭଲପମେଣ୍ଟ ପାଇଁ ଏ ଦେଶର ଏ ରାଜ୍ୟର ସବୁଠୁ ଅଧିକା ଲୋକ କୃଷି ଉପରେ ନିର୍ଭରଶୀଳ କୃଷି ଉପରେ ନିର୍ଭରଶୀଳ ଅଧିକା ଲୋକଙ୍କର
ଯାହା ଅର୍ଥନୈତିକ ମାନଙ୍କର ମତ ଯେ ସେମାନେ ଗ୍ରସ୍ ଭ୍ୟାଲୁ ଆଡ଼୍ କରିପାରୁନାହାନ୍ତି ଦେଶର ଜିଡିପିରେ, ନମ୍ବର ଅଧିକା, ରୋଜଗାର କମ୍, ତେଣୁ ଚାଷୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରାଯାଉ, ଏଥିପାଇଁ ସାରା ଦେଶରେ ଭାରତର ସରକାର ଆଉ ରାଜ୍ୟରେ ଥିବା ସରକାରମାନେ ଏ ଉଦ୍ୟମକୁ ସଫଳ କରିବା ପାଇଁ ଲାଗିଛନ୍ତି। ଦେଶରେ ଆଇଟି ସେକ୍ଟର ବଢ଼ିବ, ଇଣ୍ଡଷ୍ଟ୍ରି ବଢ଼ିବ, ସର୍ଭିସ ସେକ୍ଟର ବଢ଼ିବ, କିନ୍ତୁ ଏଥିରେ ଲୋକ ସଂଖ୍ୟା କୃଷି ତୁଳନାରେ କମ୍ ରହିବେ। ଏ କ୍ଷେତ୍ର ବଢ଼ିବା ଦରକାର, ସେମାନଙ୍କ ରୋଜଗାର ବଢ଼ିଲେ ବଜାରରେ ସେଇଟା ବୁଲିବ, ଇକୋନୋମି ଦୃଢ଼ ହେବ। ବିକାଶର ଶେଷ ପାହାଚର ସାଥୀ ହେବାର ସଂକଳ୍ପକୁ ଗୋଟିଏ ବର୍ଷ ପୂରିଛି, ଆଉ ଜନ୍ମବାର୍ଷିକୀରେ ବି ଅନ୍ନଦାତାଙ୍କ ପ୍ରସଙ୍ଗକୁ ପ୍ରାଥମିକତା ଦେଇ ଜନ୍ମଦିନ ପାଳିଛି ଅର୍ଗସ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।